ନମସ୍କାର ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ଆମ ଗାଁରେ ଦୋଳଯାତ୍ରା ହେବାକୁ ଯାଉଛି। ତ ଦୋଳଯାତ୍ରା ପାଇଁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ଆମ ଘରେ ବନାଉଥିଲୁ। ଆଉ ଏଇସବୁ ଆଇଟମ୍କୁ ବନେଇବା ଭିତରେ ଆମ ଘରକୁ ଗେଷ୍ଟ ଆସିଯାଇଥିଲେ। ଗେଷ୍ଟ ମାନେ ମୋର ଅତି ପ୍ରିୟ ଛୋଟ ଭାଇ ଆଉ ଗୋଟେ କୁନି ଝିଆରୀ। ତ ଏମାନେ ସମସ୍ତେ ଆସି ସାରିଲା ପରେ ମୋ ଭଉଣୀ ଆସିଯାଇଥିଲା, ତ ସେମାନଙ୍କୁ ମୁଁ ଟିକେ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋ ଭଉଣୀ କେମିତି ମୋ ପୁଅକୁ ଦେଉଛି ଟିପ୍ସ, ମାନେ ଯାତ୍ରା ଖର୍ଚ୍ଚ। ତ ସେ ଯାତ୍ରା ଖର୍ଚ୍ଚ ଦେଇ ସାରିଲା ପରେ ଆମେ ଚାଲିଲୁ ଟିକେ ବୁଲିବା ପାଇଁ ଯାତ୍ରା। ତ ସାଙ୍ଗମାନେ, ଏଇ ଯାତ୍ରା କଥାରୁ ମନେ ପଡ଼ିଲା, ଭଲଟା କେଉଁଠୁ ପାଇଲ? ଯାତ୍ରାରୁ। ଆଉ ତ ଏଠି ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ଆମେ ବାହାରକୁ ପଳେଇ ଆସିଥିଲୁ ପ୍ରସେସନ୍ ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ଆସିବା ପୂର୍ବରୁ ଆମର ସମସ୍ତ ଫ୍ୟାମିଲି ମେମ୍ବର ଆସିକି ବାହାରେ ଠିଆ ହେଇଗଲେଣି ଦେଖିବା ପାଇଁ ପ୍ରସେସନ୍। ତ ପ୍ରସେସନ୍ ପୁରା ରେଡ଼ି। ତ ଦେଖନ୍ତୁ, ଆମର ଦୋଳ ବିମାନ ବି ଆଗକୁ ଆସୁଛି। କେଡ଼େ ସୁନ୍ଦର ଲାଗୁଛି, ଆପଣମାନେ ନିଜେ ଦେଖି ନିଅନ୍ତୁ। ଖାଲି ସେତିକି ନଥିଲା ସାଙ୍ଗମାନେ, ଆମ ଯାତ୍ରାରେ ଆହୁରି ବହୁତ କିଛି ହେଇଥିଲା। ତ ଯେମିତିକି ଗଉଡ଼ବାଡ଼ି ହେଉଛି ପ୍ରମୁଖ। ଯାତ୍ରା ହେବ, ପୁଣି ଗଉଡ଼ବାଡ଼ି ହେବନି ନା? ତ ଗଉଡ଼ବାଡ଼ି ସରିସାରିଲା ପରେ ଆମର ଆସିଯାଇଥିଲେ ଦୋଳ ବିମାନରେ ଦୋଳ ଗୋବିନ୍ଦ। ତ ଦୋଳ ଗୋବିନ୍ଦଙ୍କୁ ମନ ଭରି ଦର୍ଶନ କଲୁ। ତାପରେ ଆମର ଡିଜେ ଆସିଯାଇଥିଲା। ଡିଜେ ସରିଲା ପରେ ଆମେ ପଳେଇ ଆସିଲୁ ଯାତ୍ରା ପଡ଼ିଆ। ତ ଯାତ୍ରା ପଡ଼ିଆରେ ବହୁତ କିଛି ଜିନିଷ ଆମେ କିଣାକିଣି କରିସାରିଲା ପରେ କିଛି ଖାଇବା ପାଇଁ ଇଚ୍ଛା ହେଇଥିଲା। ଆଉ କିଛି ଖାଇସାରିଲା ପରେ ଆମେ ବହୁତ ସାରା ବୁଲିଲୁ। ଆଉ ହଁ, ମୋର ଆଉ ଗୋଟେ କଥା ବହୁତ ମନେ ପଡ଼ୁଛି। ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ସମସ୍ତଙ୍କଠୁ କିଛି କିଛି ପଇସା କଲେକ୍ଟ କରି ଯାତ୍ରା ବୁଲିବା ପାଇଁ ଯାଉଥିଲୁ। ତ ମୋ ଭଳି ଏମିତି କିଏ ଯାତ୍ରା ଦେଖିବା ପାଇଁ ପଇସା ସମସ୍ତଙ୍କଠୁ ମାଗିଛ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଜଗନ୍ନାଥ, ରାଧେ ରାଧେ।